ଏତେ କୁଣ୍ଟାବଧ କାହିଁ? ତୁରନ୍ତ ଦୁଇ ପରିବାରକୁ 50 ଲକ୍ଷ ଲେଖା ଦେଲେ ସେ ପରିବାର ବଞ୍ଚିଯିବେ। ଗତକାଲି ଆମ ଭୁବନେଶ୍ୱରର ଗର୍ବ, ଓଡ଼ିଶାର ଗର୍ବ, ଜଣେ ସାହସୀ ରିପୋର୍ଟର ତମ ମିଡ଼ିଆ ଭାଇମାନଙ୍କୁ ରିକ୍ସ ନେଇ ବହୁ ତଥ୍ୟ ଯୋଗାଇ ମିଡ଼ିଆର ଇମେଜକୁ ବଢ଼ଉଥିଲେ, ସେ ଆଜି ଆମ ଗହଳରେ ନାହାନ୍ତି। ଅରିନ୍ଦମ ଦାସ କାଲି ଆପଣମାନେ ଦେଖିଛନ୍ତି, ସମସ୍ତେ ଆମେ ମର୍ମାହତ। କାଲି ଏଠିକି ମଧ୍ୟ ବଢ଼ି ଆସିଥିଲା, ଆମେ ସବୁ ସମର୍ଥନା ଦେଇଥିଲୁ, ଆତ୍ମାଙ୍କ ସ୍ୱାଗତୀ ପ୍ରାର୍ଥନା କରିଥିଲୁ। ତାଙ୍କ ଓଟିଭି ପାଖରେ ଥିଲା, ସେ ଓଟିଭିର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ। 20 ଲକ୍ଷ ଟଙ୍କା ଦେବା ପାଇଁ ତା ପରିବାରକୁ କାଲି ଘୋଷଣା କରିଛନ୍ତି। ତା ପରିବାର କେମିତି ବଞ୍ଚିବେ, ତା ସ୍ତ୍ରୀ ବଞ୍ଚିବ, ଓଟିଭି କାଲି ସେ ଦାୟିତ୍ୱ ନେଇଛି। ମୁଁ ଆମ ବୈଜନ୍ତ ପଣ୍ଡା, ଜାଗି ପଣ୍ଡାଙ୍କୁ ଆପଣମାନଙ୍କ ଜରିଆରେ ଧନ୍ୟବାଦ ଦେଉଛି। ଏବଂ ସୀତାରାମ ମୁର୍ମୁ, ଯେ ଓଡ୍ରାଫ୍ର ଜଣେ ସିନିୟର ମେମ୍ବର କୋଚ୍, ତାଙ୍କ ଜୀବନରେ 500 ଲୋକଙ୍କୁ ସେ ବଞ୍ଚାଇଛନ୍ତି, ସେ ବି କାଲି ବିୟୋଗ କରିଛନ୍ତି ସେହି ଦୁର୍ଘଟଣାରେ। ଏ ଯୋଡ଼ିଏ ପରିବାର ପାଇଁ ଆମେ ଚାରିଆଡ଼େ ଶୋଭାଯାତ୍ରା କାଲି ରାତିରୁ ଶୋଭାଯାତ୍ରା, ଶୋକସଭା, ଆମର କ୍ୟାଣ୍ଡେଲ ରାଲି ଚାରିଆଡ଼େ କରାଯାଇଛି, ମନ୍ଦିରଠୁ ଚାରିଆଡ଼େ ଦୁଇ ଜଣଙ୍କ ପାଇଁ ଆମେ ସମସ୍ତେ ମର୍ମାହତ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ଅନୁରୋଧ, ମୁଖ୍ୟମନ୍ତ୍ରୀ ତୁମ ଇଚ୍ଛା ହେଲେ ତୁମେ କିଢ଼ା ପିତିକି ଦେଉଛ ଗାଣ୍ଡୁଆ ଲେଖା ନୋଟ, ଯେଉଁମାନେ ଜୀବନ ଦେଉଛନ୍ତି ଏ ଦେଶ ପାଇଁ, ଏ ଜାତି ପାଇଁ, ରାଜ୍ୟର ଡେଭଲପମେଣ୍ଟ, ଭାରତ ବର୍ଷର ଡେଭଲପମେଣ୍ଟ ପାଇଁ, କୋଭିଡ଼ ପାଇଁ ଯେ ଦ୍ରହର ଘଟିଛନ୍ତି, ମୃତ୍ୟୁବରଣ କରିଛନ୍ତି, ଏତେ କୁଣ୍ଟାବଧ କାହିଁ? ତୁରନ୍ତ ଦୁଇ ପରିବାରକୁ 50 ଲକ୍ଷ ଲେଖା ଦେଲେ ସେ ପରିବାର ବଞ୍ଚିଯିବେ। ଅନ୍ୟ ଯେଉଁମାନେ ସାହାଯ୍ୟ କରୁଛନ୍ତି, ମିଡ଼ିଆଠୁ ଆରମ୍ଭ କରି ପୋଲିସ୍ଠୁ ଆରମ୍ଭ କରି ଆମର ଓଡ୍ରାଫ୍ଠୁ ଆରମ୍ଭ କରି ଅନ୍ୟ ସଂସ୍ଥା ସବୁ, ରେଡ଼୍କ୍ରସ୍, ଚାରିଆଡ଼େ ଯେଉଁ ସାହାଯ୍ୟ କରୁଛନ୍ତି ସଂସ୍ଥା, ମାରୱାଡ଼ି ଯୁବା ମଞ୍ଚା, ଆମର ମୁସଲିମ ଯୁବ ମଞ୍ଚା, ଖ୍ରୀଷ୍ଟିଆନ ଯୁବ ମଞ୍ଚା, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ ମଞ୍ଚା, ଦଳ ମତ ନିର୍ବିଶେଷରେ ଯୁବ ଛାତ୍ର ଯେଉଁ ସାହାଯ୍ୟ କରୁଛନ୍ତି, ସେମାନେ ସାହାଯ୍ୟ କରିବା ପାଇଁ ଉତ୍ସାହିତ ହେବେ। ତୃତୀୟ, ଯେଉଁମାନେ ହସ୍ପିଟାଲରେ ଆଡ଼ମିଟ୍ ହୋଇଛନ୍ତି, ପୂର୍ଣ୍ଣ ମାତ୍ରାରେ ତାଙ୍କୁ ସାହାଯ୍ୟ କର, ଟ୍ରିଟମେଣ୍ଟ କର, ସେ ଜୀବନ ସହିତ ଲଢ଼ୁଛନ୍ତି, ଖୁବ୍ ଭଲ ହେବ। ଦ୍ୱିତୀୟ, ଆପଣମାନଙ୍କ ଜରିଆରେ ମୁଁ ଧନ୍ୟବାଦ ଦେଉଛି ନବୀନ ବାବୁଙ୍କୁ, ଯେଉଁ ପିଲାଟି ଭାସିଗଲା ଏଇଟି ଆମେ ଦାବି କଲୁ। ଭୁବନେଶ୍ୱର ଭାସି ଯେତେ ଖୋଲା ପଡ଼ିଛି ନା ଡ୍ରେନ୍, ମୁକୁଳା ଡ୍ରେନ୍, ତାକୁ ଆବଦ୍ଧ କର, କଭର୍ କର। 300 କୋଟି ଟଙ୍କା ଦେଇଛନ୍ତି ଚିଫ୍ ସେକ୍ରେଟେରୀ ମହୋଦୟ, ଦେଇଦେଲେ ହେବନି, ଯୋଜନା ଚାଲିଛି, ଅର୍ଥ ଦେଉଛନ୍ତି ଆପଣ, ଅସିଭାଇ ଖାଇଯାଉଛନ୍ତି ତୁମ କର୍ମଚାରୀ, ଆମ ନେତା, ଯେତେ ଯୋଜନା ଏଇନେ ଚାଲିଛି ଓଡ଼ିଶାରେ, ଭାରତ ବର୍ଷରେ, ଅସିଭାଗ ବାଟ ମାରଣା ହେଉଛି, ଅସିଭାଗ ନେତା କର୍ମଚାରୀ ଆମେ ଖାଇଯାଉଛୁ। ଚିଫ୍ ସେକ୍ରେଟେରୀ ମହୋଦୟ, ଏ 300 କୋଟି କେମିତି ଠିକ୍ ଭାବେ କାମ ଦେବ, ମୁକୁଳା ନାଳ ପଡ଼ିବ, ଯେଉଁଠି ପାଣି ନିଷ୍କାସନ ହୋଇପାରୁନି ସଫା ହେବ ସେ ଜାଗାରେ, କେଦାର ଗୌରୀ ଚିଫ୍ ସେକ୍ରେଟେରୀ, ବିଶ୍ୱ ପ୍ରସିଦ୍ଧ ପୋଖରୀ, ତୁମେ ତେଲ କେଉଁଠି, ନବୀନ ତୁମେ କେଉଁଠି ଚଲାଏ, ସେ ପୋଖରୀ କେବେଠୁ ଆରମ୍ଭ, ତୁମରି ସମୟରେ ନବୀନ ପଟ୍ଟନାୟକ,
ସେ କେଦାର ଗୌରୀ ପୋଖରୀ ଆଗରେ ଲୋକ ଭୟ କରିଛନ୍ତି, ପାଣି ଯାଇପାରୁନି, ପୁରୁଣା ନାଳିରେ ପଚିଗଲାଣି କେଦାର ଗୌରୀ ପାଣି, ବିନ୍ଦୁସାଗର ଯେ ଯେଉଁଠି ପାଇଲୁ ଦଖଲ କଲୁ। ଯେତେ ବଡ଼ବଡ଼ିଆ ଆମେ, ଏ ବିଡ଼ିଏ କିଛି କରୁନି। ଯେତେ ଆମର ନ୍ୟାଚୁରାଲ ନାଳ ଥିଲା, ଗଙ୍ଗୁଆ ଭାର୍ଗବୀ ସବୁ ବନ୍ଦ, ସବୁ ବିଲ୍ଡର ଘର କରିଗଲେଣି, କିଛି ହେବନି। ଚିଫ୍ ସେକ୍ରେଟେରୀ ତମେ ନିଷ୍ଠାପର ଲୋକ, ଅନେଷ୍ଟ ଲୋକ, ଭାଗ ଯିଏ ହଉ, ଅନଅଥରାଇଜ ଘର କରିଛି ଭୁବନେଶ୍ୱରରେ ଜଟଣୀ ଫଟଣୀ ଖୋର୍ଦ୍ଧା ବିଡ଼ିଏ ଅଣ୍ଡରରେ ଜଟଣୀ ଯାଉଛି, ଖୋର୍ଦ୍ଧା ଯାଉଛି, ଭୁବନେଶ୍ୱର ଯାଉଛି, ତୁରନ୍ତ ଭାଙ୍ଗିକିରି ପାଣି ନିଷ୍କାସନ ହେବ ତାର ବ୍ୟବସ୍ଥା କର। ସାର୍ ଧନ୍ୟବାଦ ମୁଖ୍ୟମନ୍ତ୍ରୀ, ତମେ ଜୁନିୟର ହକିକି ନିମନ୍ତ୍ରଣ କରି ୱାର୍ଲଡ କପ୍ ଆଏ ନବୀନ ବାବୁ, ତୁମେ 21 ବର୍ଷର, ତୁମେ କେଉଁଠି ଥିଲ, ତୁମ କର୍ମଚାରୀ କେଉଁଠି ଥିଲେ, କଳିଙ୍ଗ ଷ୍ଟାଡିୟମ କରିଛି କିଏ, ହରେ କୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରା ମୁଖ୍ୟମନ୍ତ୍ରୀ, ସତପ୍ରଭା ମହାନ୍ତି ବାଚସ୍ପତି, ବିଜୁ ପଟ୍ଟନାୟକ ଷ୍ଟିଲ ମିନିଷ୍ଟର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଶୁଭ ଦେଇଥିଲୁ ଆମେ। ଫେର ଜାନୁଆରୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, କ୍ରୀଡ଼ା ମନ୍ତ୍ରୀ ଦେଲେ, କଳିଙ୍ଗ ଷ୍ଟାଡିୟମ ଠିଆ ହେଇଛି, 11 ମାସରେ 15 କୋଟି ଟଙ୍କା ଦେଇ କରା ହେଇଛି ଆମ ସମୟରେ। ହଏ ନବୀନ ପଟ୍ଟନାୟକ ଯାଉଛୁ, ଠିଆ ହେଇଯାଉଛୁ, କିଏ କରିଛି ଖୋଜିବନି, ଓଡ଼ିଶାର କ୍ରୀଡ଼ାବିତମାନଙ୍କୁ ଡକା ହେବନି, ଯେଉଁମାନେ କରିଛନ୍ତି ତାକୁ ଡକା ହେବନି, ତମେ ଏକୁଟିଆ ନେଉଟାଇଥିଲ, ହଁ କଳିଙ୍ଗ ଷ୍ଟାଡିୟମ ପାଇଁ ତମର କ'ଣ ଜାଣ, ଆରେ ହେଇଥିଲା ବୋଲି ଏଇନା ମୋଡିଫିକେସନ ହେଉଛି। ସେଥିରେ ଫେରେ ଯେଉଁ ସୁଇମିଂ ପୁଲ ଥିଲା କୁଆଡ଼େ ଗଲା, କୁଆଡ଼େ ଗଲା, ଯେଉଁ ଫୁଟବଲ ଖେଳ ହେଉଥିଲା କଳିଙ୍ଗରେ କୁଆଡ଼େ ଗଲା, କି ଖେଳ ହେଉଛି ଷ୍ଟାଡିୟମରେ, ଖାଲି ହକି, ଆଏ ଷ୍ଟାଡିୟମ କରିଥିଲି ବୋଲି ତମେ କରୁଛ, ସୁନାମ ନେଉଛ, କ'ଣ ଫୁଟବଲ ଖେଳ ହେବନି ଓଡ଼ିଶାରେ, କ୍ରିକେଟ ହେବନି, ବାରବାରୀ ଷ୍ଟାଡିୟମଟି ଅଛି ବୋଲି ଏବେ ଗେମ୍ ହେବ, ଭଲିବଲ ହେବନି, ଅନ୍ୟ ଗେମ୍ ହେବନି, ତମେ ୱାର୍ଲଡ ଜୁନିୟର କରୁଛ, ୱେଲକମ୍, ଆଜି ସମସ୍ତିକି ଖୋଜ, ତୁମେ କେଉଁଠି ଚାଲ, କୁଆଡ଼େ ସେଡ଼େ ଚାଲ, 21 ବର୍ଷ ହେଲା ଇଆଡ଼େ ଆଇଛ, ତୁମେ କ'ଣ ଚକା ପକେଇ ଯାଉଛ, ଏ ମନ୍ତ୍ରୀ ତମର କୁଆଡ଼େ ଯାଉଛି ପଛ ପଟେ, ତମ ସେକ୍ରେଟେରୀ ବଢ଼ଉଛନ୍ତି ସାର୍ଟିଫିକେଟ, ଲଜ୍ଜା ଲଜ୍ଜା, ଏ ମନ୍ତ୍ରୀ ଗୁଡ଼ା କିଛି ନୁହଁ, ଯେଉଁ ପ୍ରୋଗ୍ରାମ ହେଉଛି ବ୍ୟୁରୋକ୍ରାଟ ମାନେ ସାର୍ଟିଫିକେଟ ବଢ଼ଉଛନ୍ତି, ବାଁ ହାତରେ ଦେଉଛନ୍ତି, ମନ୍ତ୍ରୀ ପାଖରେ ନାହିଁ, କାହିଁକି ମନ୍ତ୍ରୀ କରିଛ, ବସେଇ ଦିଅ ତା ଗୃହରେ ସବୁ, ଆମେ ମନ୍ତ୍ରୀ ଥିଲୁ, ମନ୍ତ୍ରୀର ଇଜ୍ଜତ କ'ଣ ଆମେ ଜାଣିଛୁ, ତେଣୁ ମୋର ମନେ ଅଛି ଗୋଟେ ଶୁଣିଥା ମିଡ଼ିଆ ଭାଇମାନେ ଜନସାଧାରଣ, କଳିଙ୍ଗ ଷ୍ଟାଡିୟମ ପାଇଁ ମୁଁ ମାଗିଲି ଫାଇଲ, ତଳୁ ଆଇଲା ନାହିଁ, ଗୋଟେ କେ ଏମ୍ ଲାଲ ଥାଏ IPS DG ଡାଇରେକ୍ଟର ସ୍ପୋର୍ଟ କହିଲା ନାହିଁ, ସେକ୍ରେଟେରୀ ବହିଦାର ଜଣେ ଆହୁରି ଭଦ୍ର ଲୋକ, ସେ ଲେଖିଲେ ନାହିଁ, ମୁଁ ସେ ଫାଇଲ ଲେଖିଲି ୟେସ୍ କଳିଙ୍ଗ ଷ୍ଟାଡିୟମ କାମ ଷ୍ଟାର୍ଟ, ସେକ୍ରେଟେରୀ ଡାଇରେକ୍ଟର ଆସିଲେ କ'ଣ ଆଜ୍ଞା ପଇସା ତେଣେ ମୁଁ ତୁମେ ଅଛ, ଟଙ୍କା ମୁଁ ଆଣିବି, ମନ୍ତ୍ରୀ ମୁଁ ଜାନି ପଟ୍ଟନାୟକ ପାଖକୁ ଗଲି, ବୋଲି କାହିଁ ମୋତେ ଦେଉଥିଲେ ଫୁଟବଲ, ଟଙ୍କା ନାହିଁ ପକା ନାହିଁ, ଟଙ୍କା 8 କୋଟି ଷ୍ଟେଟର କର୍ମଚାରୀଙ୍କ ଦରମା ଯାଉଛି, ସେଥିରୁ 6 କୋଟି 2 କୋଟିରେ କି ଷ୍ଟାଡିୟମ କେଉଁଠି ଓଡ଼ିଶାରେ କ'ଣ ହେବ, ନା କ'ଣ କହୁଛୁ, ମୁଁ କହିଲି 60 କୋଟି କରିଦିଅ, ରଘୁ ପଟ୍ଟନାୟକ ଥାନ୍ତି ଫାଇନାନ୍ସ ମିନିଷ୍ଟର, ସେ କହିଲେ ନାହିଁ ନାହିଁ ସୁରବାବୁ 15 କରିଦେବାନି, ମୁଁ
ତମେ ଧାନ ବିକ୍ରି କରି ଦଉଛ, ରାଜକୋଷରୁ ଦେବ, ଦୋକାନ ସବୁ ଡିଆଁବା। ଆଜ୍ଞା ସରୁକୁ ଗଲେଣି, 40 କୋଟି ଦେଲେ, 20 କୋଟି ସିଧା କଳିଙ୍ଗ ଷ୍ଟାଡିୟମକୁ ଦେଲି, ବାକି 20 କୋଟି ରାଜ୍ୟ ଯାକ। ରାଉରକେଲାରେ ହକି ଭଲ, ଇଏ ଏଇନା ଚୂର୍ଣ୍ଣ ବଳୁଛନ୍ତି, ବଢ଼ିଆ ହକି ଷ୍ଟାଡିୟମ ରାଉରକେଲାରେ ଦେଖିବ, ସେଇଠି ପିଲାମାନେ ବାହାରୁଛନ୍ତି, ସେଇଥିପାଇଁ ତାକୁ ରିମଡେଲିଂ ସେଠି ସେ କରୁଛନ୍ତି, କରନ୍ତୁ ଆପତ୍ତି ନାହିଁ। କିନ୍ତୁ ଫୁଟବଲ, କ୍ରିକେଟ, ଭଲିବଲ, ଇନଡୋର ଗେମ୍, ଜିମ୍ନାସିୟମ, ସୁଇମିଂ ସବୁଥିରେ ପ୍ରାୟୋରିଟି ଦେବା ଦରକାର। କଳିଙ୍ଗ ଷ୍ଟାଡିୟମକୁ ସବୁଥିରେ ୟୁଟିଲାଇଜ୍ କରିବା ଦରକାର, ତାହେଲେ ଖୁବ୍ ଭଲ ହେବ।